ନମସ୍କାର। ଜନତାଙ୍କ ପାଇଁ, ଜନତାଙ୍କ ଉଦ୍ଦେଶ୍ୟରେ, ଜନତାଙ୍କ ନିକଟରେ ଟିକିନିଖି ଖବର ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଆଜିକାର ଟପ୍ 10 ଖତରନାକ ଫଟାଫଟ ନ୍ୟୁଜ୍। ବିଜୁ ପକ୍କାଘର ଯୋଜନାରେ ସମସ୍ତ ହିତାଧିକାରୀ ଯେଉଁମାନେ ଘର କରିସାରିଛନ୍ତି, ସେମାନଙ୍କୁ ଏହାର ରିପେୟାର କରିବା ପାଇଁ 3000 ଟଙ୍କା ଦେବାକୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। କରୋନା ସମୟରେ ଏହା ଏକ ଉତ୍ତମ ପଦକ୍ଷେପ। ଭାରତ ଢାକାରେ ହେଉଥିବା ସେମିଫାଇନାଲରେ ହକି ମ୍ୟାଚ୍ରେ ଜାପାନ ଠାରୁ ପରାଜୟ ସ୍ୱୀକାର କରିଛି। ବର୍ତ୍ତମାନ ଭାରତକୁ ବ୍ରୋଞ୍ଜ ମେଡାଲ ପାଇଁ ପାକିସ୍ତାନ ସହିତ ଖେଳିବାକୁ ପଡ଼ିବ, ଯାହାକି ଆମେ ଜାଣିଛେ ଇଣ୍ଡିଆ ଏକ ଅଲିମ୍ପିକ୍ ଚାମ୍ପିୟନ ଟିମ୍। ତେଣୁ ଇଣ୍ଡିଆକୁ ଆମେ ଜରୁର ସପୋର୍ଟ କରିବା। ଅମିକ୍ରନ୍ ଏକ କାଳବ୍ୟାପୀ ଭାଇରସ୍। ଏହା ସମସ୍ତ ସମାଜକୁ ଏକ ବାଦଲ ରୂପେ ସଦୃଶ ଛାଇ ବସିଲାଣି। ମହାରାଷ୍ଟ୍ରର 102, ଦିଲ୍ଲୀରେ 57 ଏବଂ ଓଡ଼ିଶାରେ ରାଜ୍ୟରେ ଦୁଇ ଜଣଙ୍କ ଠାରେ ଅମିକ୍ରନ୍ ଆଶଙ୍କା ଦେଖାଯାଇଛି। ତେଣୁ ଆମେ ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ଦୂରତା ବନେଇ ରଖିବା, ଆମ ଜୀବନକୁ ସୁରୁଖୁରୁ ରୂପେ ଗଢ଼ି ଚଳିବା। ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 100 ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ଦେବ ରିଲାଏନ୍ସ। ଏହି କାର୍ଯ୍ୟକ୍ରମରେ 60 ଜଣ ଛାତ୍ରଛାତ୍ରୀଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ପ୍ରଦାନ କରାଯାଉଥିଲା ବେଳେ 40 ଜଣ ଛାତ୍ରଛାତ୍ରୀଙ୍କୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ କରାଯାଇଥିଲା। ସାବରୀମାଲା ଆଶ୍ରମ ବା ମନ୍ଦିରରେ ବର୍ତ୍ତମାନ ଭକ୍ତମାନଙ୍କ କଟକଣା ବଢ଼ାଇ ଦିଆଯାଇଛି, ଯାହାଫଳରେ କି କରୋନାର କଟକଣାକୁ ଖୁବ୍ କମ୍ କରିବା ପାଇଁ କେରଳର ସରକାର ଏକ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଏବଂ ଆମେ ଏବେ ଆସିବା ଗୋଆର ନିର୍ବାଚନ ଉପରେ, କାରଣ କଂଗ୍ରେସ ଗୋଆ ନିର୍ବାଚନରେ 17 ସିଟ୍ରୁ ଦୁଇ ସିଟ୍କୁ ପାଇ ନିଜକୁ ମୋତେ ଲାଗୁଛି ବହୁତ ଖୁସି ମନୁଛି। ହେଲେ ରାଜନୀତି ଏମିତି ହୁଏନି। ରାଜନୀତି କରିବାକୁ ହେଲେ ଆଗେ ରାଜ୍ୟର ପ୍ରଜାମାନଙ୍କର ଆଦେଶକୁ ମାନି କାର୍ଯ୍ୟ କରିବାକୁ ପଡ଼ିବ। ଏବେ ଜାଣିବା ଫୁଟବଲର ଓଡ଼ିଶା କେରଳ ସହିତ ଭିଡ଼ିବାକୁ ଯାଉଛି ଆମର ଇଣ୍ଡିଆନ୍ ସୁପର ଲିଗ୍, ଯାହାକି ଓଡ଼ିଶା ପାଇଁ ଏକ ରୋମାଞ୍ଚକର ସୁଯୋଗ, ଯାହାକି ଆମର ଓଡ଼ିଶାର ଫୁଟବଲ ପ୍ଲେୟାରମାନେ ଇଣ୍ଡିଆରେ ଖେଳିବା ପାଇଁ ସୁଯୋଗ ପାଇପାରିବେ। ଏବଂ ମମିତା ହତ୍ୟାକାଣ୍ଡରେ ଗୋବିନ୍ଦ ଦେଇଥିବା ଜାମିନକୁ ଖାରଜ କଲା କୋର୍ଟ, କାହିଁକି କୋର୍ଟ ପାଖରେ ସ୍ୱତନ୍ତ୍ର ସବୁକିଛି ଏଭିଡେନ୍ସ ଅଛି, ଯାହାଫଳରେ ଗୋବିନ୍ଦକୁ ଫାଶୀ ବି ହେଇଯାଇପାରେ। ନବୀନ ପଟ୍ଟନାୟକ ଓଡ଼ିଶାରେ ଏକ ଏୟାର ଆମ୍ବୁଲାନ୍ସ ବ୍ୟବସ୍ଥା ସୃଷ୍ଟି କରି ତାକୁ ଶୁଭାରମ୍ଭ କରିଛନ୍ତି, କିନ୍ତୁ ଏହା କେତେ ଦୂର ସମ୍ଭବ ତାହା ଆଗାମୀ ଦିନରେ ଆସିଲେ। ଡକ୍ଟର ସୁମିତା ଓ ଡିମ୍ପଲଙ୍କ କଥା ମୁଁ କ'ଣ କହିବି? ଆପଣ ତ ତାହା ସବୁ ଜାଣିଥିବେ। ଏହା ବର୍ତ୍ତମାନ ଏକ କେନ୍ଦ୍ରବିନ୍ଦୁ ଚର୍ଚ୍ଚା ପାଲଟିଛି, କାରଣ ସବୁ ନ୍ୟୁଜ୍ ଚ୍ୟାନେଲରେ ଡକ୍ଟର ସୁମିତା ଓ ଡିମ୍ପଲଙ୍କ ବିଷୟରେ ଖୁବ୍ ଚର୍ଚ୍ଚା ଚାଲିଛି।